ସମୟରେ ନାଇକାଣୀ ଯେଉଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାଇକାଣୀ ଯେଉଁ ମେଳନପଦା ପଡ଼ିଆ ନିକଟରେ ଏକ ଘୂର୍ଣ୍ଣିବଳୟ ଏତେ ସୃଷ୍ଟି ହେଲା, ଏତେ ମାତ୍ର ତୀବ୍ରତା ଥିଲା ପବନର ବେଗ, ତା ସହିତ ବାଦଲ ଫଟା ବର୍ଷା, ଯାହାଫଳରେ କି ପ୍ରାୟ 100 ବର୍ଷର ପୁରାତନ ଅସୁସ୍ଥ ଗଛ ସହିତ ଆଉ କେତେକ ମଧ୍ୟ ଚାକୁଣ୍ଡା ଆଜି ଯଦି ବଡ଼ ବଡ଼ ଗଛ ମଧ୍ୟ ଗଡ଼ିକି ରାସ୍ତା ବର୍ତ୍ତମାନ ଅବରୋଧ ହୋଇକି ପଡ଼ିଛି, ଏବଂ ସେ ପଡ଼ିଆର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଥିବା ଯେଉଁ ଘର ନଡ଼ା ଚପର ହେଉ କି ଆଦିବାସୀ ସବୁ ସମ୍ପୂର୍ଣ୍ଣ ଉଡ଼େଇ ନେଇଛି, ଲୋକ ଅସହାୟ ଅବସ୍ଥା ଭିତରେ ଅଛନ୍ତି, ତା ସହିତ ବିଦ୍ୟୁତ ଖୁଣ୍ଟ ଗଡ଼ି ପଡ଼ିଛି ଏବଂ ତାର ମଧ୍ୟ ଛିଡ଼ିକି ବର୍ତ୍ତମାନ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ବର୍ତ୍ତମାନ ବାଲିଆପାଡ଼ ଏବଂ ବିଜେପୁର ଭିତରେ ଯେଉଁ ମୁଖ୍ୟ ରାସ୍ତା ବର୍ତ୍ତମାନ ଅବରୋଧ ହୋଇ ରହିଛି, ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି, ଏବଂ ଏହାଫଳରେ ମଧ୍ୟ ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ସେବା ପାଇଁ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ରହିଛି।